ନମସ୍କାର ଦୀପାବଳି ଅବସରରେ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇ ଦେଶର ଅନେକ ସ୍ଥାନରେ ଲୋକମାନେ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବେଳେ ତାମିଲନାଡ଼ୁର ସାତଟି ଗାଁ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ଉଦାହରଣ ସେମାନେ ପକ୍ଷୀମାନଙ୍କ ବିଷୟରେ ଚିନ୍ତା କରି ଶବ୍ଦ ପ୍ରଦୂଷଣକୁ ପୁରାପୁରି କରିଦେଇଛନ୍ତି ନା ଏହି ଗ୍ରାମବାସୀମାନେ ନିରଳା ଦୀପ ଜାଳି ନିରବରେ କରିଛନ୍ତି ଦୀପାବଳି ପାଳନ ଏହି ଗ୍ରାମଗୁଡ଼ିକ ଉଦାମଗାମ ଭୋଲେଟ୍ ଚାରିପାଖରେ ଅବସ୍ଥିତ যা কি এরোডাঠার প্রায় শহে কিলোমিটর দূরের সেখানে এক পক্ষী অভয়ারণ্য রয়েব গাঁ লোক শব্দ প্রদূষণ প্রথেষ্ট সচেতনতা অবলম্বন করেছেন অক্টোবর জানুয়ারি মাছ মধ্যে হাজার হাজার স্থানীয় পক্ষী ও স্থানা পক্ষী মানে এই অভয়ারণ্য আসি অন্ডা দেওয়া ଏହି ସମୟ ମଧ୍ୟରେ ଦୀପାବଳି ପଡ଼ୁଥିବା କାରଣରୁ ବାଣ ଶବ୍ଦରେ ପକ୍ଷୀମାନେ ବହୁଳ ମାତ୍ରାରେ ଭୟଭୀତ ହୁଅନ୍ତି ତେଣୁ ସେଠାରେ ପ୍ରାୟ ନଅଶହରୁ ଅଧିକ ପରିବାର ରହୁଥିବା ବେଳେ ସେମାନେ ପକ୍ଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଏପରି ଏକ ସୁନ୍ଦର ତ୍ୟାଗ କରିଆସୁଛନ୍ତି ପକ୍ଷୀମାନଙ୍କୁ ଭୟଭୀତ ନ କରିବାକୁ ଯାଇ ସେମାନେ ବାଣ ନ ଫୁଟାଇ କେବଳ ଆଲୋକରେ ଦୀପାବଳି ମନାଉଛନ୍ତି ସେଠାକାର ଗ୍ରାମବାସୀ ଗତ ବାଇଶ ବର୍ଷ ଧରି ଏହି ପଦ୍ଧତି ଅନୁସରଣ କରୁଛନ୍ତି ସେମାନଙ୍କ କହିବା କଥା ଦୀପାବଳିରେ ସେମାନେ ନିଜ ପିଲାଙ୍କୁ ନୂଆ ପୋଷାକ ପିନ୍ଧାଇ କେବଳ ଝରିବାଣ ଫୁଟାଇବାକୁ ଅନୁମତି ଦେଇଥାନ୍ତି କେହି ବି ସେଠାରେ ଉଚ୍ଚ ଶବ୍ଦ କରୁଥିବା ବାଣ ଫୁଟାନ୍ତି ନାହିଁ